ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ welcome. ତ ସକାଳୁ ସକାଳୁ ଏଇଠି ମୁଁ ଟିକେ ନିତ୍ୟକର୍ମ ସାରି କରୁଥିଲି ପ୍ରେୟାର ଆଉ ଟିକେ ଲଗେଇ ଦେଇଥିଲି ଠାକୁରଙ୍କର ଚନ୍ଦନ। ତାପରେ ଯେଉଁ ଡ୍ରେସ୍ ତକ ସବୁ ମୁଁ ସଫା କରିଥିଲି, ତାକୁ ନେଇକି ଛାତ ଉପରେ ଶୁଖଉଥିଲି। ତାପରେ ମୁଁ ଷ୍ଟାଇଲ ମାରି ମାରି ଚାଲି ଚାଲିକି ତଳକୁ ଚାଲିଲି। ବ୍ରେକଫାଷ୍ଟରେ ଆଜି ଟିକେ ଇଚ୍ଛା ହେଇଥିଲା ଅମୁଲ ବିସ୍କୁଟ ଖାଇବା ପାଇଁକି। ହଁ, ଆପଣମାନେ ଭାବୁଥିବେ, କ'ଣ ଛୋଟ ଛୁଆ ଅମୁଲ ବିସ୍କୁଟ ଖାଇବ? ଅମୁଲ ପିଲାଟା ତ ନା। ତମେ ମତେ ଯାହା ଭାବୁଛ ଭାବ, ମୋର ଇଚ୍ଛା ହେଲା, ମୁଁ ଖାଇଦେଲି। କି ମୁଁ ଅମୁଲ ପିଲା ହୁଏ କି ଗମୁଲ ପିଲା ହୁଏ। ତାପରେ ମୁଁ ରେଡି ହେଇଥିଲି କଲେଜ ଯିବା ପାଇଁ। ତା ରେଡି ହେଇସାରିଲା ପରେ ମନେ ପଡ଼ିଲା, ଆରେ ହେ, କାଲିର ନୋଟ୍ ତ ମୁଁ ଲେଖିନି। ଏମିତି ତ ନିଦ ଲାଗିଲା ଯେ ଶୋଇପଡ଼ିଲି। ସକାଳୁ ଉଠିକି ତ ସବୁ କାମ ସାରିବାରେ ଲେଟ୍ ହେଇଗଲା। ଟିକେ ରେଡି ହେଇସାରିକି ମୁଁ ବସିଲି ଯେତକ ନୋଟ୍ ଥିଲା ତାକୁ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଗାଇଜ୍, ଏଇଟା ହେଲା ମୋର ୟୁନିକର୍ନ ବାଲା ପାଉଚ୍। ଛୋଟ ପିଲାମାନେ ଆକୁ ପେନସିଲ୍ ପାଉଚ୍ ହିସାବରେ ୟୁଜ୍ କରୁଥିବେ ଆଉ ମୁଁ ତାକୁ ପେନ୍ ପାଉଚ୍ ହିସାବରେ ୟୁଜ୍ କରୁଛି। ପ୍ରୋବ୍ଲେମ୍ ଏଥିରେ କ'ଣ? କିଛି ନାହିଁ। ହେଲା, ନୋଟ୍ସଟା ଏବେ ଲେଖୁଛି। ନୋଟ୍ସଟା ଏକ୍ଜାମ୍ ପର୍ଯ୍ୟନ୍ତ ସିଏ ଶୋଇବ ଆଉ ମୁଁ ବି ଶୋଇବି। ଏକ୍ଜାମ୍ ପୂର୍ବ ଦିନ ତାର ମୋର କଥାବାର୍ତ୍ତା, ତାପରେ ଆମେ କଥାବାର୍ତ୍ତା ହେଇକି ଏକ୍ଜାମ୍ ଦେବାକୁ ଯିବୁ। ଆଉ ମଜା କରୁଥିଲି ମ। ଲଞ୍ଚ ସାରିକି ମୁଁ ବାହାରିଥିଲି କଲେଜ। ଆଉ ଦେଖନ୍ତୁ, ଖରା ପଡ଼ିଲା ତ ଟିକେ ଭିଡ଼ିଓ ଅନ୍ଟା କରିକି ମୋ ମୁହଁଟାକୁ ଦେଖାଉଥିଲି। ଆଉ ଚୁଇମା ଆମ ପାଖେ ବସିନାହାନ୍ତି ବୋଲି କେମିତି ମୁହଁ ଫୁଲେଇଛନ୍ତି ଦେଖନ୍ତୁ। ଲୋକମାନେ ଜାଣୁଛନ୍ତି ବସ୍ରେ ଜାଗା ନାହିଁ, ହେଲେ ବି ସେ ସେଇ ବସ୍ରେ ଚଢ଼ିବେ। କ'ଣ କହିବ କିରେ? ଆମେ ଦାନ୍ତ ଦେଖେଇ ଦେଖେଇ ଏଣ୍ଟ୍ରି କରିଥିଲୁ କଲେଜକୁ। ଆଉ ସ୍କଲାରସିପ୍ ପାଇଁ ଗୋଟେ କାମ ଥିଲା, ତ ତାକୁ ସାରିକି ମୁଁ କ୍ୟାଣ୍ଟିନ୍ ଯାଇଥିଲି ଆଗ ଆଇସ୍କ୍ରିମ୍ ଖାଇବା ପାଇଁ। ଆଗ ଆଇସ୍କ୍ରିମ୍, ତାପରେ ଯାହା। ଆଇସ୍କ୍ରିମ୍ ବିନା ତ କିଛି ହବନି। ଆଉ ଦେଖୁନାହାନ୍ତି, ମୋ ଯାଉ ଯାଉ ଆଗ ଆଇସ୍କ୍ରିମ୍ ଖାଇଲା। କମେଡ଼ିଆନକୁ ଦେଖନ୍ତୁ, ଶୋଇ ଉଠିକିରି 2 ଦିନ ପରେ କଲେଜ ଆସୁଛନ୍ତି। ଆଉ ଆମ କୃତିମା ନାକ ଫୋଡ଼ି ନାହାନ୍ତି, କିନ୍ତୁ ନୋଜ୍ ରିଙ୍ଗ ଲଗାଉଛନ୍ତି ଟିକେ ଷ୍ଟାଇଲ୍ ମାରିବା ପାଇଁ। କିଣି ଦେଇଛନ୍ତି, ଆଉ କ'ଣ କରିବେ? ଯୋଉ ଜିନିଷଟାକୁ ଦେଖୁଛନ୍ତି, କୃତିମା ଫୋନ୍ରୁ କାଢ଼ିକି ତାଙ୍କ ବ୍ୟାଗରେ ଲଗେଇଛନ୍ତି। ଆମ ଚିନୁ ମା ତାଙ୍କ ବ୍ୟାଗରୁ କାଢ଼ିକି ନିଜ ହାତରେ ଲଗାଉଛନ୍ତି। ଇଏ ଗୋଟେ ପାଗଳ, ସିଏ ଗୋଟେ ପାଗଳ, ଦି ଜଣଙ୍କ ପାଗଳ। ତାପରେ ଆମେ ସବୁ କ୍ଲାସ୍ ସାରିକି ଯାଇଥିଲୁ ସନ୍ଧ୍ୟାବେଳେ ଫୁଡ୍ କୋର୍ଟ। ମଗା ଯାଇଥିଲା ବଡ଼ାପାଓ ଆଉ ନୁଡୁଲ୍ସ। ଆଉ ନୁଡୁଲ୍ସଟା ଏତେ ରାଗ ଥିଲା ଯେ ମୋ ଆଖିରୁ କ'ଣ ପାଣି ବାହାରିବ, ମୋ ନାକରୁ ପାଣି ବାହାରିଛି। ତାପରେ ଆମେ ଚାଲିଲୁ ଘରର ଅଭିମୁଖେ। ମୋ ବସ୍, ନାଇଁ ନାଇଁ ନାଇଁ, ଆମ ବସ୍, ନାଇଁ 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 ନାଇଁ, ଜମ ବସ୍କୁ ଧରିକି ଆମେ ଚାଲିଲୁ ଘରକୁ। ଆସିବା ବାଟରେ ଟିକେ କିଣା ଯାଇଥିଲା ଫ୍ରୁଟ୍ସ। ଜଙ୍କ ଫୁଡ୍ ସହିତ ହେଲ୍ଦି ଫୁଡ୍ ବି ଖାଇବା ଉଚିତ। ମୁଁ ନିଜେ ଜଙ୍କ ଫୁଡ୍ ଖାଇଲେ କ'ଣ ହବ? ତମମାନଙ୍କୁ ତ କହୁଛି ନା ହେଲ୍ଦି ଫୁଡ୍ ଖାଇବା ପାଇଁ। ଆରେ, ତମମାନଙ୍କୁ ସେତିକି ଭଲ ପାଉଛି ବୋଲି କହୁଛି, ହେଲ୍ଦି ଫୁଡ୍ ଖାଅ ଆଉ ହେଲ୍ଦି ରୁହ। ଦେଖନ୍ତୁ, ଆମ ଘରକୁ ଆସିଛନ୍ତି ମୋ ନୂଆ ଭାଉଜ। ତାଙ୍କ ସହ ମିଶିକି କରିଥିଲି ମୁଁ ଡିନର୍। ଆଉ ଏଇଠି ମୋ ଭାଇ, ମାନେ ମୋ ବଡ଼ ଭାଇ ନା, ତାଙ୍କ ମ୍ୟାରେଜ୍ ପରେ ପଳେଇଥିଲେ ଚେନ୍ନାଇ। ମାନେ ସେ ଚେନ୍ନାଇରେ ଚାକିରି କରୁଛନ୍ତି। ଏବେ ଆସିଛନ୍ତି, ମୋ ଭାଉଜଙ୍କୁ ବି ନେଇକି ପଳେଇବେ। ତାଙ୍କୁ ଏବେ ଦିଆଯାଉଛି ବିଦାୟ। ତାଙ୍କୁ ଏବେ ନେଇକି ଛାଡ଼ିଥିଲୁ ତାଙ୍କ ଘରେ। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ।